ଡେପୁଟ ଏସଣ୍ଡି ଡାକ୍ତର ବଢୁଛି ଅସନ୍ତୋଷ ବାରମ୍ବାର ନିଯୁକ୍ତି ବାରମ୍ବାର ବଦଳି ନିଯୁକ୍ତି ଆଦେଶ ସତ ଡାକ୍ତର ଆସିବା ମିଛ ଡାକ୍ତରଙ୍କ ଦରମା କନ୍ଧମାଳରୁ କାମ ଅନ୍ୟ ସ୍ଥାନରେ କନ୍ଧମାଳ ଜିଲ୍ଲାରେ ଡାକ୍ତର ଡେପୁଟେସନକୁ ନେଇ ବଢୁଛି ଅସନ୍ତୋଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଉପଖଣ୍ଡ ହସ୍ପିଟାଲରେ ଲାଗି ରହିଛି ଡାକ୍ତର ଅଭାବ ବାରମ୍ବାର ନିଯୁକ୍ତି କରାଯାଉଛି ହେଲେ ନିଯୁକ୍ତି ପାଇଥିବା ଡାକ୍ତର ଏଠାରେ ରହୁନାହାନ୍ତି ଦରମା ପାଉଛନ୍ତି କନ୍ଧମାଳରୁ ହେଲେ ଡାକ୍ତର କାମ କରୁଛନ୍ତି ଅନ୍ୟ ସ୍ଥାନରେ ସରକାର ଗୋଟିଏ ସ୍ଥାନରେ ନିଯୁକ୍ତି ଦେଇ ରାତାରାତି ଡେପୁଟେସନରେ ଡାକ୍ତରଙ୍କୁ ପଠାଉଛନ୍ତି ପ୍ରଶାସନର ଏଭଳି ଦୋମୁହା ନୀତିରେ କନ୍ଧମାଳ ଜିଲ୍ଲାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି କନ୍ଧମାଳ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ରାଜ୍ୟ ସରକାରଙ୍କ ଯେଉଁ ମୈମାତୃକ ମନୋଭାବ ଏବଂ ଅବହେଳା ରହିଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ 285 ଜଣ ଡାକ୍ତର ପୋଷ୍ଟିଂ ରହିବା ଜାଗାରେ କାଗଜ କଲମରେ 160 ଜଣ ଅଛନ୍ତି କିନ୍ତୁ ବାସ୍ତବିକ ସେଥିରୁ 30-40 ଜଣ ବାରମ୍ବାର ଛୁଟିରେ ରହୁଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ଡେପୁଟେସନରେ ଅଛନ୍ତି ଆସୁଛନ୍ତି କେମିତି ଡେପୁଟେସନରେ ଯାଉଛନ୍ତି କେମିତି ଆଉ ଏଠିର ଲୋକ ସେବା ପାଇବେ କେମିତି କନ୍ଧମାଳରୁ ଦରମା ପାଇବେ ସେମାନେ ରହିବେ ଯାଜପୁରରେ ଭୁବନେଶ୍ୱରରେ ଏଇ କଥା ରାଜ୍ୟ ସରକାର ନିଜେ କରୁଛନ୍ତି ଡେପୁଟେସନ ବି ସିଏ ନିଜେ କରୁଛନ୍ତି ଏଠି ଆପଏଣ୍ଟମେଣ୍ଟ ଦେଲେ କାହିଁକି ଡେପୁଟେସନ ନେଲେ କାହିଁକି ସେହିପରି ଉପଖଣ୍ଡ ବାଲିଗୁଡ଼ା ସବ୍ ଡିଭିଜନ ଚିକିତ୍ସାଳୟରେ ଲାଗି ରହିଛି ଡାକ୍ତର ଅଭାବ 4 ଜଣ ଡାକ୍ତରଙ୍କ ନିଯୁକ୍ତି ଆଦେଶ ଥିବାବେଳେ 3 ଜଣ ଡାକ୍ତର ଆସିନାହାନ୍ତି କାଗଜ କଲମରେ ପଦବୀ ପୂରଣ ହେଲା ହେଲେ ଡାକ୍ତରଙ୍କ ଦେଖା ନାହିଁ ସାମାନ୍ୟ ଚିକିତ୍ସା ପାଇଁ ରୋଗୀଙ୍କୁ ଜିଲ୍ଲା ବାହାରକୁ ନେବାକୁ ପଡୁଛି ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି ଧାନ ଭାଇକୁ ଜଏନ କରିଛି ଫୁଲାଣି ମେଡିକାଲରେ ଆଉ ବର୍ତ୍ତମାନ ତାଙ୍କର ଡକ୍ଟର ଆସି ଦେଖିଲେ ଯେ ତାଙ୍କର କିଡ଼ନୀ ଖରାପ ଏଇଠି ଡକ୍ଟର କେହି ନାହାନ୍ତି ଚିକିତ୍ସା ହେଇପାରୁନାହାନ୍ତି ବୋଲି ଡକ୍ଟର ନାହାନ୍ତି ବର୍ତ୍ତମାନ ଏଇଠି ଚିକିତ୍ସା ହେଇପାରିବନି ବରହମପୁର ନିଅନ୍ତୁ ବୋଲି କହିଲେ ଡକ୍ଟର ବି ଏକା ଜଣେ ଏକା ରହୁଛନ୍ତି ସେଥିପାଇଁ ପେସେଣ୍ଟ ଗୁଡ଼ାକ ବହୁତ ବାହାରେ ବହୁତ ଟାଇମ୍ ଅପେକ୍ଷା କରୁଛନ୍ତି ପୁଣି ଫେରିକି ପଳଉଛି ନିଯୁକ୍ତି ଆଦେଶ ସତ ହେଲେ କନ୍ଧମାଳ ଜିଲ୍ଲାରେ ଡାକ୍ତରଙ୍କ ଦେଖା ନାହିଁ ଦିନକୁ ଦିନ ରୋଗୀ ସେବା ବ୍ୟାଘାତ ହେବାରେ ଲାଗିଛି ପ୍ରଶ୍ନ କେବେ ହେବ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦୂର ହେବ କି ଦୁର୍ଗମ ଅଞ୍ଚଳର ରୋଗୀଙ୍କ ଦୁଃଖ କାହା ସ୍ୱାର୍ଥରେ ପ୍ରଶାସନର ଏଭଳି ଦୋମୁହା ନୀତି କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍